ଅଛି ଦେଖାଯିବିନି କେମିତି ବା ଗୁଣରେ ଯେମିତି ନା ମାରି ଉପରେ ମଧ୍ୟ ଠିକ ସେମିତି ମନ ଜାଣିଛ ମନ ହେଉଛି ରଙ୍ଗବତୀ ଆରେ ସମୟ ଆସି ଅନେକ ହେଲାଣି ଏମିତି ହେଲେ ବି ବହୁତ କ୍ଷିପଳଣି ଯାଇକି ଟିକେ ବିଶ୍ରାମ କରିନି ଚାଲି ଚାଲି ଥକିଗଲି ବେ ପାଟିରେ ଛେପ ଟିକେ ବାହାରୁ ନାହିଁ ଆଗ ପାନ ଖଣ୍ଡେ ଖାଇଦେବା ତାପରେ ଯାଇ କଥାବାର୍ତ୍ତା ହଁ ଏଇନେ କଥାଟା ମନେ ପଡ଼ିଗଲା ଏଇନେ ସେନାପତି ବାବୁ ହେବେ ରାଜା ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ ହେଲେ ଏତେ ଧନ ସମ୍ପତ୍ତି ମୋର କିଏ ଖାଇବ ମୋ ପାଖରେ ତ ସ୍ତ୍ରୀ ଗୋଟାଏ ନାହିଁ କି ପିଲା ଛୁଆ ଖଣ୍ଡେ ନାହିଁ ନା ଆଜି ଏ ତରବୋଡ଼ରେ ଗୋଟାଏ ମୁଁ ସ୍ତ୍ରୀ ଯୋଗାଡ଼ କରିବାକୁ ପଡ଼ିବ ଯାହା ବି ହେଇଯାଉ ହା ଆଉ ମୁଁ କ'ଣ ବାଲୁଙ୍ଗ ଛତର ହେଇକି ବୁଲୁଥିବି ସମସ୍ତେ ଲୋକ ଯେ ବାସା ହେଇକି ହେନ୍ସେ ପିଲା ଝିଅ ହେଇ ସାରିଲାଣି ମୋର ଏପର୍ଯ୍ୟନ୍ତ କିଛି ଗୋଟେ ବି ଗେଣ୍ଡୁ ଫୁଲ ଝୁଲୁ ନାହିଁ ଏ ଭାଇନା ତମ ଗାଁରେ କ'ଣ ସ୍ତ୍ରୀ ଫ୍ରି ଗୋଟେ ମିଳିବେ ମିଳିବେ ହେଲେ ଅନେଇଲ ମୁଁ ଯୁବତୀ ଝିଅକୁ ବା ହେବି ନାହିଁ ଯୁବତୀ ଝିଅକୁ ଯଦି ବା ହେବି ସେ ମୋତେ ଫେରେମ ଲବ୍ଲି ଇଏରେମ ଲବ୍ଲି କରି ମୋ ପଇସା ଝଡ଼େଇ ଦେବ ଆଉ ଯଦି ବୁଢ଼ୀ ଶୁଢ଼ୀକୁ ଯଦି ବା ହେବି ତାହେଲେ ତ ଜଡ଼ା ତେଲ ଦେଇ ସେକିଦେଲେ କାମଟା ସରିଗଲା ଆଉ ସର୍ଟ ମାଇଣ୍ଡ ଗୁଡ୍ ଆଇଡ଼ିଆ କରିବି ନା ଆଉ ଆହା ଆଗ ଟିକେ ଖୋଜା ଖୋଜି କରିବା ହା ହା ହଇ ରେ ପଡ଼ା ମାଗୁଡ଼ା ତୋ ଆଖି କ'ଣ ଦେଖାଯାଉନି ଆସିକି ଏମିତି ପେଲି ଦଉଛୁ ଓ ଜାଗାରେ ପଶିଗଲି କିବେ ନା ଠିକ ଜାଗାରେ ପଶିଛୁ ନା ରେ ବାପା ମାଟ ହେଇଯାଉ ପଳେଇଲା ପଳେଇଲା କ'ଣ ହେଲା କ'ଣ ହେଲା ଏମିତି ଚାଲିଯିବ ତାମାନେ ମୁଁ ତୁମକୁ ବାଜିଗଲ ହଁ ମୋତେ ନ ଏଇଠି ବାଜିଗଲ ଆହା ହେଲେ ତୁମେ କିଏ ତୁମ ନାଁଟା ମୋ ନାଁଟା ମୋ ନାଁଟା ହେଉଛି ରଙ୍ଗବତୀ ବା ନା ଖଣ୍ଡେ ପାଇଛି ରେ ବୋପା ମା ଆଶ୍ଚର୍ଯ୍ୟବତୀ ଦେଖିଛି ଗୁଣବତୀ ଦେଖିଛି ଗର୍ଭବତୀ ବି ଦେଖିଛି ଆଜି ଫାର୍ଷ୍ଟ ଟାଇମ୍ ରଙ୍ଗବତୀ ଦେଖିଛି ଆଉ କାଇଁ ବୁଢ଼ୀ ଶୁଢ଼ୀକୁ ବା ହେବି ୟାକୁ ଯଦି ଆଡ଼ଜଷ୍ଟ କରିଦେଲି ତ ହେଲା ଆଉ ହେଲେ ବୁଢ଼ୀ ଶୁଢ଼ୀକୁ ଜଳା ତେଲ ଦେଇଦେଇ ସେକି ସେକି ମୋ ପଇସା ଚନ୍ଦା ହେଇଯିବ ହେଲେ ୟାକୁ ଯଦି ଆଡ଼ଜଷ୍ଟ କରିଦେଲେ ମୋର ଖର୍ଚ୍ଚେ ପୁଅ ବାର ଏ ରଙ୍ଗ ତୁମେ କାହାକୁ ବା ହେଇଛ କଡ଼େଲା କଡ଼େଲା ତୁମେ କାହାକୁ ବାହେଇଛ ନା ନା ମୁଁ ଏ ଯାଏ ବା ହେଇନି ବା ହେଇନ ଏ ଯାଏ କୁଆଁରୀ ଅଛି କି ଫ୍ରେଶ କ୍ୟାଣ୍ଡିଡେଟ୍ ଇଏ ଫ୍ରେଶ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବେଚଲ କି ଭାଗ୍ୟ ମୋର ଜଳିଲା ଆଉ ହେଲେ ତୁମେ ମୋତେ ବା ହେଇପଡ଼ କଡ଼େଲ ତୁମେ ମୋତେ ବା ହେଇପଡ଼ ମୋ ପାଖରେ ପଇସା ଅଛି ବାହାକୁ ପଡ଼ିବ ମୋ ପାଖରେ ପଇସା ଅଛି ବା ହେଲେ ପୁରା ତୁମେ କ'ଣ ଦେବାକୁ ପଡ଼ିବ ଜାଣିଛ କ'ଣ କ'ଣ ଦେବାକୁ ପଡ଼ିବ ସିଆଡ଼େ ପଚାରୁନ ବା ହେଲେ କ'ଣ ଦିଅନ୍ତି ପ୍ରଥମେ ଆରେ ବାପା ମା ସେମାନେ ବା ହେଇଥିବେ କି ନ ହେଇଥିବେ ତୁମ ମୋ କଥା ଭିତରେ ସନ୍ଦେହ ପୁରାଣ ପ୍ରଥମେ ବା ହେଲେ ନ କାନରେ କିଣିବାକୁ ପଡ଼ିବ ଲିପଷ୍ଟିକ୍ କିଣିବାକୁ ପଡ଼ିବ ଆଉ କେତେ କ'ଣ ଦେବି ମୋ ପାଖରେ ପଇସା ଅଛି ହେଲେ କେତେ ପଇସା ଦରକାର ତୁମକୁ ମୋତେ ନ ମୋତେ ନ କିଛି 5,000 ଟଙ୍କା ଦରକାର ଅଛି 5,000 କ'ଣ 10,000 ଦେବା ପାଇଁ ରେଡ଼ି ଆରେ ମୁଁ ରାଜା ଘର ଗୁମାସ୍ତା ମୋ ପାଖରେ କ'ଣ ପଇସା ଅଭାବ 5,000 ଦେବି ତ ତାହେଲେ ରହିଥାରେ ଧନ ଦେବି ଆଉ ଅତି ଶୀଘ୍ର ଏତେ ଦିନ ପରେ ଜିନିଷ ଗୋଟେ ମିଳିଛି ଆଉ 5,000 ଗୋଟେ କିସ ପଇସା ସେଇଟା ସଲା ମଦ ପିଇକି ଗଞ୍ଜେଇ ଖାଇକି ସରିଯାଉଛି କୁଆଡ଼େ ଗଲାରେ ପଇସାଟା ସଲା ଭିତରେ କୋଉ ଭିତରେ ପୁରେଇ ଦେଇଥିବି ଆଉ ଗୋଟାଏ ପଇସା ତ ନାହିଁ ଆଉ ଟଙ୍କାଟିଏ ନାହିଁ ଆଉ ମାଲ୍
पटेम केते बडा सब पैसा तो पान किनि किनि चंदा कर जेती आउ ए भाईना तुमर पैसा अछि भाई तुम अन्य जागु देखु जाई की चेष्टा कर पाइबो मोर पैसा नै ए भाई टंका 10 20 दे थाओ भाई एटा एडजस्ट कर दे थाओ आउ कणेला कणाला एई मु 10 टंका नेबी आउ ना ना मु नै पारिबिनी आ केते हेले से होबो 5000 टंका मु कोन पैसा जन्म करबा मशीन जे तुमे जते चाहि जबो सेते पाइ जबो ए तमे परा मोर हेतिए मु जते बेले चाहिबी ना सेते बेले पैसा बाहर करबी आहा एटीएम रे जाई कि के भाई तलो ऊपर इमिति होची मु फर्स्ट टाइम आज देखु छी सला ततरे तबनी एटी रो मु जाऊ ए र रंग रंग र आहा तुमे काई कि इमिति कानी घोडाई जाऊ चलो गुटे लुकुर फिलिंग्स को बुझी परलो तमने यही 10 टका हे परबनी ना लोह रंगवती ढंग देखा ना मोर कति लोह रंगवती ढंग देखा ना मोर कति पछटकी गली जानी स्टाइली मारू छु राती रंगवती ढंग देखा ना मोर कति जाबड़ तो दादा पारे लागी तांता आहा ओ बटर पसी गेली आ मो हाथ धर कहूती हेलो सुंदरी हसी हसी आसो प्रेमे मो हाथ धर कहूती हेलो सुंदरी हसी हसी आसो प्रेमे मो हाथ धरी 64 बंडन रे बिरी डरी रटते जगंठी मंडल रे चुंबन देबी सते ए मधु जमिनी जाऊ खुशी रे बीती लो रंगवती आज राती रे देवी मूती है प्रेम करबा पई इच्छा ही गलानी मते पटे सीरियस झारा देखिलानी पाडेला कि सीरियस दुई एई प्रेम करबार समय रे भी ना एटा कोन समय खाला पत्र जगी थाई कि ता माने मते चाडी के चली जिबा उ ए पाकरे रही था मु दुई मेले के आसीबे म ए पाकरे जागा भरी किछ नै मते ए भगवान बुढ़ा बस तो प्रेम उछुली पड़ू ना देखी तोरे दिने को मारे दिने तोर जिते तर संपत्ति अच्छी ना जदि मु कान कई ना मना भी रंगवती नुहा